ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚମ୍ପାପୁରଠାରେ ମହାତ୍ମା ଗାନ୍ଧୀ କୃଷକ ବଜାର ଉନ୍ନୟନମୂଳକ ପ୍ରକଳ୍ପକୁ ଉଦ୍ଘାଟନ କରି ସାଧାରଣ ସଭାକୁ ସମ୍ବୋଧିତ କଲେ। ଏହି ନୂତନ ନିର୍ମିତ ବଜାର ଜରିଆରେ ସ୍ଥାନୀୟ କୃଷକମାନେ ସହଜ ଓ ସୁବିଧାରେ ନିଜର ଉତ୍ପାଦିତ କୃଷିଜାତ ସାମଗ୍ରୀକୁ ସିଧାସଳଖ ଭାବେ ଗ୍ରାହକଙ୍କୁ ବିକ୍ରି କରି ଲାଭାନ୍ୱିତ କରିପାରିବେ। ଚମ୍ପାପୁରଠାରେ ନିର୍ମିତ କୃଷକ ବଜାର କ୍ରେତା ଏବଂ ବିକ୍ରେତାଙ୍କ ପାଇଁ ଉପଯୁକ୍ତ ସୁଯୋଗ ସୃଷ୍ଟି କରିବ ବୋଲି ମୋର ଆଶା। ଏହି କାର୍ଯ୍ୟକ୍ରମ ଅବସରରେ ଯାଜପୁର ଲୋକସଭା କ୍ଷେତ୍ରର ମାନ୍ୟବର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, ବଡ଼ଚଣା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ ଅମର ନାୟକ, ଯାଜପୁର ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶ୍ରୀ ଶିବାନନ୍ଦ ସ୍ୱାଇଁ, ଚମ୍ପାପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ସମିତି ସଭ୍ୟ ଉପସ୍ଥିତ ଥିଲେ। ଜ୍ୟୋତି ମାନିଲେ ପାକିସ୍ତାନ ଲିଙ୍କ୍, ତଦନ୍ତକାରୀ ସଂସ୍ଥା ଆଗରେ ସ୍ୱୀକାର କଲେ ଜାସୁସ ଜ୍ୟୋତି ପାକିସ୍ତାନ ଗୁଇନ୍ଦା ଏଜେଣ୍ଟଙ୍କ ସହ ସମ୍ପର୍କରେ ଥିଲେ। ଡାନିଶ ସହିତ ସବୁବେଳେ କଥା ହେଉଥିଲେ। ପାକିସ୍ତାନର ଆତଙ୍କୀ ମୁଖା ଖୋଲିବାକୁ ଏବଂ ଆତଙ୍କବାଦ ବିରୋଧରେ ଭାରତର ଜିରୋ ଟଲରାନ୍ସ ନୀତି ବିଶ୍ୱ ସମୁଦାୟ ନିକଟରେ ପହଞ୍ଚାଇବାକୁ ଆଜିଠୁ ବିଭିନ୍ନ ଦେଶକୁ ଗସ୍ତ ଆରମ୍ଭ କରିଛନ୍ତି ସର୍ବଦଳୀୟ ପ୍ରତିନିଧିମଣ୍ଡଳୀ। ମଝି ଆକାଶରେ ଇଣ୍ଡିଗୋ ବିମାନରେ କୁଆପଥର ମାଡ଼। କୁଆପଥର ମାଡ଼ରେ ବିମାନ କ୍ଷତିଗ୍ରସ୍ତ। ସମସ୍ତ ଯାତ୍ରୀ ସୁରକ୍ଷିତ। ଶ୍ରୀନଗରରେ ଜରୁରୀକାଳୀନ ଅବତରଣ କଲା ବିମାନ। କମିଶନରେଟ୍ ପୋଲିସର 17ତମ ପ୍ରତିଷ୍ଠା ଦିବସରେ ମୁଖ୍ୟମନ୍ତ୍ରୀଙ୍କ ସମ୍ବୋଧନ। ସ୍ମାର୍ଟ ପୋଲିସ ଗଠନର ଉଦ୍ଦେଶ୍ୟକୁ ପୂରଣ କରିବା ନିମନ୍ତେ ଓଡ଼ିଶା ସରକାର ବଦ୍ଧପରିକର। ଭୁବନେଶ୍ୱର କଟକ କମିଶନରେଟ୍ ପୋଲିସ ଦେଶର ଏକ ଅଗ୍ରଗଣ୍ୟ ପୋଲିସ ବାହିନୀ ହିସାବରେ ତାର ସ୍ଥାନ ସୁନିଶ୍ଚିତ କରିବ। ଗତବର୍ଷ ଭଳି ପହଣ୍ଡି ଅଘଟଣ ଯେଭଳି ନହୁଏ ସେଥିପ୍ରତି ଗୁରୁତ୍ୱ ଦିଆଯାଇଛି। ପହଣ୍ଡି ବେଳେ ରହିବେ ନିର୍ଦ୍ଦିଷ୍ଟ ସେବାୟତ ଓ ଅଧିକାରୀ। ବାଡ଼ଗ୍ରାହୀ, ଭୋଇ ସେବକ, ବରିଷ୍ଠ ତତ୍ତ୍ୱାବଧାରକ ଉପସ୍ଥିତ ରହିବେ ବୋଲି କହିଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ। ଶ୍ରୀମନ୍ଦିର ଆସୁଥିବା ଭକ୍ତଙ୍କ ପାଇଁ ମାର୍ଗଦର୍ଶିକା ହେଉ। କ୍ୟାମ୍ପସକୁ ଫେରିବ ରାଜନୀତି। ଦୀର୍ଘ ବର୍ଷ ପରେ କ୍ୟାମ୍ପସକୁ ଫେରିବ ରାଜନୀତି। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବୟାନ ପରେ ହଡଗସ୍ତ ବିରୋଧୀ ଛାତ୍ର ସଂଗଠନ। କ୍ରାୟୋଜେନିକ୍ ପ୍ରୋଜେକ୍ଟ ଏବଂ ଇସ୍ରୋ ମୁଖ୍ୟଙ୍କ ବିଷୟରେ ବକ୍ତବ୍ୟ ରଖିଛନ୍ତି ପୂର୍ବତନ ଆଇଆଇଟି ଖଡ଼ଗପୁର ପ୍ରଫେସର ସୁନୀଲ ଷଡ଼ଙ୍ଗୀ। ବନ୍ଧା ହେଲେ ଠକ ସୁନ୍ଦରୀ। ପାଠରେ ଶୂନ୍ୟ, ହେଲେ ଲୋକଙ୍କୁ ଲଗାଉଛନ୍ତି ଚୂନ। ଭୁବନେଶ୍ୱରରେ ସଂସ୍ଥା ଖୋଲି 34 ହଜାର ଲୋକଙ୍କଠାରୁ ପ୍ରାୟ 123 କୋଟି ଟଙ୍କା ଠକେଇ ଅଭିଯୋଗ। ଟ୍ରମ୍ପଙ୍କ ଉପଦେଶ ସତ୍ତ୍ୱେ ଭାରତରେ 1.5 ବିଲିୟନ ଡଲାର ନିବେଶ କଲା ଆଇଫୋନ୍ ନିର୍ମାତା ଫକ୍ସକନ୍। ମୋଦି ସରକାରଙ୍କ ଦୃଢ଼ ନେତୃତ୍ୱ ବଳରେ ଭାରତ ଆଜି ଆତଙ୍କବାଦ ଏବଂ ନକ୍ସଲବାଦକୁ ସମାପ୍ତ କରିବା ପାଇଁ ସଂକଳ୍ପବଦ୍ଧ। ଗଳା କାଟି ଏଏସ୍ଆଇ ଗୁରୁତର। କାହିଁକି ଗଳା କାଟିଲେ ଅସ୍ପଷ୍ଟ, ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି। ଜ୍ୟୋତିଙ୍କଠାରୁ ବି ମାରାତ୍ମକ ଥିଲେ ମାଧୁରୀ ଗୁପ୍ତା, ଭାରତୀୟ କୂଟନୀତିଜ୍ଞରୁ ପାଲଟି ଯାଇଥିଲେ ଆଇଏସଆଇ ଏଜେଣ୍ଟ। ମୋଦି ସରକାରଙ୍କ ମେକ୍ ଇନ୍ ଇଣ୍ଡିଆ ଏବଂ ଆତ୍ମନିର୍ଭର ଭାରତ ଅଭିଯାନ ଭଳି ଯୋଜନା ସଫଳ ହେବା କାରଣରୁ ଆଜି ଭାରତ ପ୍ରତିରକ୍ଷା ଉତ୍ପାଦନରେ ଆତ୍ମନିର୍ଭର ସାଜିଛି। ଆମେରିକାର ସୁରକ୍ଷା କବଚ ସାଜିବ ଗୋଲ୍ଡେନ ଡୋମ୍, ପୂରା ଦେଶ ଉପରେ ରଖିବ ନଜର। ସୂଚନା ଦେଲେ ଆମେରିକା ରାଷ୍ଟ୍ରପତି। ଭୁବନେଶ୍ୱର ଲେକ୍ ଅଞ୍ଚଳର ବିକାଶ କରାଯିବ। ଏହି ଅଞ୍ଚଳରେ ଅତ୍ୟାଧୁନିକ ସୁବିଧା ସୁଯୋଗର ବ୍ୟବସ୍ଥା କରି ଏହାକୁ ଏକ ବିଶ୍ୱସ୍ତରୀୟ ଆକର୍ଷଣୀୟ କେନ୍ଦ୍ର ଭାବେ ବିକଶିତ କରିବାକୁ ମୁଖ୍ୟମନ୍ତ୍ରୀ ଶ୍ରୀ ପରାମର୍ଶ ଦେଇଛନ୍ତି। ପ୍ରକାଶ ପାଇଲା ଯୁକ୍ତ ଦୁଇ ବିଜ୍ଞାନ, ବାଣିଜ୍ୟ, କଳା ଓ ଧନ୍ଦାମୂଳକ ଫଳାଫଳ। ଚଳିତ ବର୍ଷ ପାସ୍ ହାର 82.77%। ପୁଅଙ୍କ ତୁଳନାରେ ଝିଅଙ୍କ ପାସ୍ ହାର ଅଧିକ। ବିଜ୍ଞାନ ଓ ବାଣିଜ୍ୟରେ ଏକ ନମ୍ବର ନୟାଗଡ଼ ଜିଲ୍ଲା।